ଏମିତି ହେଇଗଲା, ମୁଁ ଆଉ ଚୁପ୍ ରହିପାରିବିନି। ଆଜି ରବିନ ମୋହରୁ ସବୁ ସତ କଥା ଶୁଣିଲା ପରେ ମୋ ରକ୍ତରେ ଯେମିତି ନିଆଁ ଲାଗିଯାଉଛି, ନିଆଁ ତା ବେଳା ଭଲ ସେ ଆଜି ମୋ ହାତରୁ ବଞ୍ଚିଗଲା। ମୁଁ ବୁଝିପାରୁଛି ତାରା, ଏବେ ତମ ପକ୍ଷରେ ତମ ରାଗକୁ କଣ୍ଟ୍ରୋଲ କରିବା କେତେ କଷ୍ଟ, ତା ବି ପୁଣି ରବିନ ବିଷୟରେ ସବୁ କଥା ଜାଣିସାରିଲା ପରେ ମୋତେ ବି ଏବେ ତା ଉପରେ ରାଗ ଆସୁଛି, ଋଣ ଲାଗୁଛି, ହେଲେ କ'ଣ କରିପାରିବା। ୟୁ ନୋ ୱାନ୍ ଥିଙ୍ଗ, ସେ ଏସବୁ କରିବା ପଛରେ ତାର କାରଣ ଅଛି। ସେ ଚାହୁଁଛି ତମେ ରାଗ ଆଉ ରାଗିକି ଏମିତି କିଛି କରିବସ ଯେଉଁଥିରେ ତମ ସତଟା ସମସ୍ତଙ୍କ ଆଗକୁ ଆସିଯିବ, ତମ ମୁହଁରେ ତମକୁ ଧରା ପକେଇବାକୁ ଚାହୁଁଛି। ସେ ଯାହା ବି ହେଉନା କାହିଁକି କ୍ରେଶ, ଆଜି ଯାଏ ରବିନ ଯାହା ବି କିଛି କରିଛି ସେଥିପାଇଁ ମୁଁ ତାକୁ ଛାଡ଼ିବିନି, କଡ଼ା ଗଣ୍ଡା କରି ତାଠୁ ହିସାବ ଆଦାୟ କରିବି, ତା ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେବି। ତାରା ପ୍ଲିଜ ପ୍ଲିଜ କୁଲ ଡାଉନ, ଏମିତି ହୁଅନି, ଶାନ୍ତ ହୁଅ ପ୍ଲିଜ। ଆରେ ଏମିତି ଅବସ୍ଥା ଯତ ମୁଁ କିଏ ଦେଖିନି ତାହେଲେ ତାର ସନ୍ଦେହ ହବ। ନିଜ ହାତରେ ନିଜ ଖୁସିକୁ ନଷ୍ଟ କରିଦିଅନି ପ୍ଲିଜ। ନାଇଁ କ୍ରିଶ, ସେ ରବିନଠୁ ପ୍ରତିଶୋଧ ନ ନେଲା ଯାଏ ମୋ ରାଗ ଶାନ୍ତ ହବନି। ତାହେଲେ ଠିକ ଅଛି, ତମେ ଯାଅ ସେ ରବିନ ପାଖକୁ ଯାଅ ଆଉ ତମର ପ୍ରତିଶୋଧ ନେଇଯାଅ, ତାପରେ ଅବସ୍ଥାଟା କ'ଣ ହବ ସେ କଥା ତମେ ଭଲ ଭାବେ ଜାଣିଛ। ରୂପମଠୁ ଏ ଘରଠୁ ତମେ ଦୂରେଇ ଯିବ, ଏ ଘରକୁ ଆଉ ତମେ କେବେ ଫେରିପାରିବନି। ତାରା, ଅନ୍ୟକୁ ତା ଦୋଷର ଦଣ୍ଡ ଦେବା ପାଇଁ ନିଜ ଜୀବନକୁ ନଷ୍ଟ କରିବା ହେଉଛି ବୋକାମି। ଅନ୍ୟ ପାଇଁ ରାଗରେ ନିଜ ଜୀବନକୁ ନଷ୍ଟ କରନି, ଏବେ କେବଳ ତମେ ସତର୍କ ରୁହ, କାରଣ ରବିନ ତମକୁ ଏବେ ସବୁବେଳେ ସବୁ ମୁହୂର୍ତ୍ତରେ ଉସ୍କେଇବ, ରଗେଇବ, ତମ ସତଟା ସମସ୍ତଙ୍କ ଆଗରେ ଆଣିବା ପାଇଁ ଚେଷ୍ଟା କରିବ, ଆଉ ଯଦି ସେ ସେମିତି କରିଦିଏ ତାହେଲେ ସେ ଜିତିଯିବ ଆଉ ଏ ଘର ଲୋକ ତମକୁ ଏ ଘରୁ ବାହାର କରିଦେବେ। ସୋ ପ୍ଲିଜ୍ ନିଜ ଇମୋସନକୁ କଣ୍ଟ୍ରୋଲ କର ଆଉ ସତର୍କ ରୁହ, ରବିନ୍ଦ୍ର ପ୍ରତ୍ୟେକ ଚାଲକୁ ପୁଛ ଆଉ ତାକୁ ମାତିଅ, ଏବେ ବଳରେ ନୁହେଁ ତମକୁ ବୁଦ୍ଧିରେ ଲଢ଼ିବାକୁ ପଡ଼ିବ, ତାଠୁ ଅଧିକା ଚାଲାକ ହେବାକୁ ପଡ଼ିବ। ତାରା, ଏବେ ତମ ଲଢ଼େଇ ଗୋଟେ ଚେସ୍ ବୋର୍ଡ଼ ପରେ, ଭାବି ଚିନ୍ତିକି ଗୋଟି ଚଲେଇବା ଶିଖ, ଆଉ ୟା ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ ରବିନ୍ର ଅସଲ ଚେହେରାଟା କେମିତି ଘର ଲୋକଙ୍କ ଆଗରେ ଏକ୍ସପୋଜ୍ କରିହେବ। କିନ୍ତୁ ତାରା, ତା ପୂର୍ବରୁ ତମକୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ଯେ ତମେ ତମ ରାଗ ଉପରେ କଣ୍ଟ୍ରୋଲ କରିବ, ଓକେ? ପ୍ରମିସ୍ କ୍ରିଶ, ଆଉ ଭୁଲ ହେବନି। ହଉ, ଏବେ ତମେ ଯାଅ, ରୂପମ ତମକୁ ସେପଟେ ୱେଟ୍ କରିଥିବ। ଆରେ, ଏ ରୁମ୍ଟା ଅନ୍ଧାର କାହିଁକି ଅଛି, ଲାଇଟ୍ କାହିଁକି ଅଫ୍ ଅଛି ଯେ? ରୂପମ, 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 ତମେ ସେଇଠି ଅଛ ନା? ରୂପମ, ତମେ ଶୋଇପଡ଼ିଲ କି? କି ଅଜବ ଲୋକ, କିଛି କହୁନାହାନ୍ତି କାହିଁକି? ରୂପମ,
କିଏ ସେଠି କିଏ? ରୂପମ, ରୂପମ ତମେ ସେଠି ଅଛ ନା? ରୂପମ କିଛି କହୁନ କାହିଁକି? କିଏ କିଏ ତମେ? ରୂପମ, ରୂପମ ତମେ କୋଉଠି? ମୁଁ ପଚାରୁଛି ପରା କିଏ ତମେ, ତମକୁ ଶୁଭା ଯାଉନି କି? ତମେ କିଏ ଆଉ ମୋ ବେଡରୁମରେ ତମେ କ'ଣ କରୁଛ? ରୂପମ, ରୂପମ କୁଆଡ଼େ ଗଲେ? ଇଏ ମୋ ନା ମାଳତୀ, ମୋତେ ଏଠି ଅପେକ୍ଷା କରିବା ପାଇଁ ଇଏ ମାନେ ରୂପମ କହିଛନ୍ତି। କ'ଣ କହିଲ? ତମକୁ ରୂପମ କହିଛନ୍ତି ଏଠି ଅପେକ୍ଷା କରିବା ପାଇଁ? ରୂପମ ତମକୁ ମୋ ବେଡରୁମରେ ଅପେକ୍ଷା କରିବାକୁ କହିଛନ୍ତି? ମୋତେ କୁହ ତମେ କିଏ ଆଉ ତମେ ରୂପମକୁ କେମିତି ଜାଣିଲ? ମୁଁ ଏତେ କଥା କେମିତି ଜାଣିବୁ? ମୋତେ ଇଏ ଯାହା କହିଲେ ମୁଁ ସେଇଆ କଲି। ତାଛଡ଼ା ମୁଁ ୟାଙ୍କ କଥା ୟାଙ୍କ କଥାରେ କେବେ ବି ଅମାନି ହୁଏନି, ୟାଙ୍କର ସବୁ କଥା ମୁଁ ଶୁଣେ। ହଁ ଦେଖ, ବେକାର କଥା ଜମାରୁ ମୋତେ କୁହନି। କିଏ ତମେ କୁହ ଆଉ ସେ ଓଢ଼ଣା ହଟାଅ। ଏ ମା, ନାଇଁ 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 ନାଇଁ, ମୁଁ ଏ ଓଢ଼ଣା କେମିତି ହଟେଇବି ଯେ? ମୁଁ ଏ ଓଢ଼ଣା ହଟେଇ ପାରିବିନି। ରୂପମ ଆସିବେ ଆଉ ମୋ ମୁହଁରୁ ଓଢ଼ଣା କାଢ଼ିବେ, ତାପରେ ଯାଇ ମୁଁ ତାଙ୍କୁ ମୁହଁ ଦେଖେଇବି। ମୋ ରୂପମଙ୍କ ଛଡ଼ା ମୁଁ କାହା ଆଗରେ ମୁହଁ ଦେଖେଇବିନି, ହେଲା? ରୂପମ ଜାଣିଶୁଣି ମୋ ସହିତ ମଜା କରୁନାହାନ୍ତି ତ? ଏଇଟା ନିଶ୍ଚୟ ତାଙ୍କର କିଛି ଗୋଟେ ପ୍ଲାନ୍ ହେଇଥିବ। ହଉ ଠିକ୍ ଅଛି, ତମେ ନ କହିଲେ ନ କୁହ। ରୂପମଙ୍କୁ ବି ଡାକୁଛି, ସେ ବି ଶୁଣୁନାହାନ୍ତି। କିନ୍ତୁ ମୋତେ ଘର ଲୋକଙ୍କୁ ତ କହିବାକୁ ପଡ଼ିବ ନା ତମେ ଏଠି ଅଛ। ହଁ, ତମକୁ ଏଇଠୁ ବାହାର କରିବାକୁ ପଡ଼ିବ ମୋତେ। ରୁହ, ବହୁତ ରଙ୍ଗ ଦେଖେଇଲ, ଏବେ ଦେଖ ମୁଁ କ'ଣ କରୁଛି। କ୍ରିଶ, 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 କୋଉଠି ଅଛ? ଆସ କ୍ରିଶ, କ୍ରିଶ, ତୁମେ ଇଏ କ'ଣ କରୁଛ? କିଏ ତାହେଲେ ତମେ? ମୁଁ ଦେଖାଅ। ତମେ କାଇଁ ଡାକୁଥିଲ? ହେଲା, ଏବେ ତ ହସ ବନ୍ଦ କର। ରୂପମ ଇଏ କି ଅବସ୍ଥା, ସବୁ କ'ଣ କ'ଣ ଆଉ କରିବି? ଏ ଅଧମ ସ୍ୱାମୀ ପ୍ରତି ତମର ଟିକେ ନଜର ଆସିଲେ ସିନା ଭାବିଲି ସ୍ୱାମୀ ହେଇକି ଯିବାରୁ ଏମିତି କିଛି ହେଇପାରୁନି। ଗୋଟେ ଗୋଟେ ବଡ଼ି ହେଇକି ଗୋଟେ ଝିଅ ପିଲା ହେଇକି ପଳେଇଲେ କାଳେ କିଛି ଗୋଟେ ଚାନ୍ସ ମିଳିଯିବ। ଆରେ ହସୁଛ କାଇଁ, ପ୍ଲିଜ। କିନ୍ତୁ ଯାହା କୁହ ରୂପ, ତମେ ଏଥିରେ ବହୁତ କ୍ୟୁଟ୍ ଦେଖାଯାଉଛ। ହେଲେ ଡକ୍ଟର ରୂପମ, ଏଇସବୁ କ'ଣ?
ମୁଁ ଆଉ କିଛି ଶୁଣିବିନି। ମୋତେ ଏବେ ମୋ ପରିବାର ଦରକାର, ତମ ପାଖରୁ ବହୁତ ହି ସୁନ୍ଦର ବହୁତ ହି ସ୍ୱିଟ୍ ସାଉଣ୍ଡ ଗିଫ୍ଟ ଦରକାର। ତାରିଣୀ, ଏ କଥା କେବଳ ମୁଁ ନୁହେଁ, ଘରେ ସମସ୍ତେ ଚାହୁଁଛନ୍ତି। ଦେଖ, ମୁଁ ଆଉ ଅପେକ୍ଷା କରିପାରିବିନି, ସୋ ପ୍ଲିଜ୍। କ'ଣ ହେଲା, ତମେ କ'ଣ ଚାହୁଁ? ଆମ ଜୀବନରେ ଗୋଟେ ନୂଆ ଅତିଥି ଆସୁ, ଆମ ଜୀବନଟା ଆହୁରି ସୁନ୍ଦର ହୋଇଯାଉ, ଏ ଘରେ ବହୁତ ହସ ଖୁସିରେ ପୁରିଯାଉ। ହ୍ୟାଲୋ ସାର୍, ଶୀଘ୍ର ହସ୍ପିଟାଲ ଆସନ୍ତୁ, ଗୋଟେ ଆକ୍ସିଡେଣ୍ଟରେ 12 ଜଣ ଇଞ୍ଜୋର୍ଡ ହେଇ ଆଡମିଟ୍ ହେଇଛନ୍ତି, ଏମର୍ଜେନ୍ସି ଅଛି ସାର୍, ଶୀଘ୍ର ଆସନ୍ତୁ। ଓକେ ଓକେ, ଠିକ୍ ଅଛି, ତମେ ଗୋଟେ କାମ କର, ସେମାନଙ୍କୁ କାଜୁଆଲିଟି ଦିଅ, ମୁଁ ଇମିଡ଼ିଏଟ୍ ପହଞ୍ଚୁଛି, ତମେ ସେମାନଙ୍କୁ ଆଟେଣ୍ଡ କର, ମୁଁ ଯାଇ ପହଞ୍ଚୁ। ହଁ, ଓକେ ଓକେ। କ'ଣ ହେଲା ରୂପ, କେଉଁଠି ଫୋନ୍ ଆସିଥିଲା, ଏତେ ବ୍ୟସ୍ତ ଜଣାପଡ଼ୁଛ? ତାରିଣୀ, ହସ୍ପିଟାଲ ଫୋନ୍ ଆସିଥିଲା, ମୋତେ ଇମିଡ଼ିଏଟ୍ ହସ୍ପିଟାଲ ଯିବା ପାଇଁ ପଡ଼ିବ। ରୂପମ ଦେଖିକି ଯିବ, ଡୋଣ୍ଟ ଭରି। ଆରେ ବାବା, ରୂପମ। ଆଜ୍ଞା ବାବା। ବାବା କ'ଣ କହିବେ କହୁନାହାନ୍ତି। କ'ଣ ଚାଲିଛି ଏମାନଙ୍କ ଭିତରେ, ଏମାନେ କିଛି ଆଉ ଭିତ୍ରିଆ ଖେଳ କରୁନାହାନ୍ତି ତ? ବାବା ରୂପମ, ମୁଁ କ'ଣ କହୁଥିଲି କି, ମାନେ ମୋର କହିବା କଥା ହେଲା କି, ମାନେ ଏବେ ତ ଘରେ ଆମର ସବୁକିଛି ଠିକ୍ଠାକ୍ ହେଇଯାଇଛି, ତେଣୁ ଏବେ ଟିକେ ତମେ ତମର ଭବିଷ୍ୟତ ବିଷୟରେ ଚିନ୍ତା କର, ମାନେ ମାଆଙ୍କୁ ମାଆଙ୍କୁ ଗୋଟେ ଅଣ ନାତି କି ନାତୁଣୀଟେ ଦରକାର ତ, ସେଇ କଥା ମୁଁ କହୁଥିଲି।
ହଁ, ମୋର ତ ଖାଲି ଅଣନାଥି ଅଣନାଥୁଣୀ ଦରକାର, ଆଉ ତମମାନଙ୍କର ଆଉ ନାତି ନାଥୁଣୀ ଦରକାର ନାହିଁ ନା? ମୋରି କାନ୍ଧରେ ବନ୍ଧୁକ ରଖିକି ସବୁବେଳେ ଫୁଟଉଥା। ଦେଖ ପିଲାମାନେ, ଏହା ଆଗରୁ ତମେମାନେ ସବୁ ବାହାରକୁ ବୁଲିବାକୁ ଯିବ ବୋଲି ଯୋଜନା କରିଥିଲ, ଯାହା ହଉ କୌଣସି କାରଣରୁ ଅସୁବିଧା ହେଲା, ତମେମାନେ ଯାଇପାରିଲନି। ମୁଁ କ'ଣ କହୁଛି କି, ଏଥର ଦୁଇ ଜଣ ଯାକ କିଛି ଦିନ ପାଇଁ ଯାଇ ବାହାରେ ବୁଲାବୁଲି କରିକି ଆସ। ଶୁଣୁ, ତୁ ଏବେ ରୂପମ ଡିସାଇଡ୍ କର, ତମେମାନେ କୁଆଡ଼େ ଯିବ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି। ହଁ, ଆରେ ଏତେ ଭାବୁଛୁ କ'ଣ, ଆମେ ତତେ ବୁଲିଯିବାକୁ କହୁଛୁ, ଆଉ ଥରେ ବାହା ହେବାକୁ ନୁହଁ, ଯା ଶୀଘ୍ର ସବୁ ଆରେଞ୍ଜମେଣ୍ଟ କର। ବାବା ରୂପମ, କ'ଣ ହେଲା, କ'ଣ ଭାବୁଛୁ ଯେ, କିଛି କହୁନୁ। ଆକ୍ଚୁଆଲି ବାପା, କଥା କ'ଣ କି, ଏବେ ବାହାରକୁ ଯିବା ସମ୍ଭବ ନୁହଁ, କାହିଁକିନା ଏବେ ହସ୍ପିଟାଲରେ ମୋର ବହୁତ କାମ ବଢ଼ିଯାଇଛି, ବହୁତ କ୍ରିଟିକାଲ କେସ୍ ଆସିଛି, ଅପରେସନ୍ କେସ୍ ବି ବହୁତ ହେଲାଣି, ଆଉ ମୋତେ ପେସେଣ୍ଟ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆପଣ ବି ଦେଖୁଥିବେ ମୁଁ ନାଇଟ୍ରେ ବି ହସ୍ପିଟାଲ ଯାଉଛି, ସୋ ଏବେ ବାହାରକୁ ଯିବାଟା ପସିବଲ ନୁହଁ, ଦେଖିବ ଆଉ ଯଦି କେବେ ସମ୍ଭବ ହୁଏ। ଠିକ ଅଛି, ଗୋଟେ କାମ କର, ରୂପମ ଯଦି ନ ଯାଇପାରିବ ତାହେଲେ ଆମେ ସମସ୍ତେ ଯାଇକି ବାହାରେ ବୁଲି ଆସିବା, ନା କ'ଣ କହୁଛ ଭାଇ, ଗୋଟେ ଫ୍ୟାମିଲି ଟ୍ରିପ୍ ହେଇଯାଉ। ବଢ଼ିଆ କଥା କହିଛୁ, ଠିକ କହିଛୁ, ଠିକ କହିଛୁ, ହେଇଯାଉ। ହଁ, ପ୍ରସ୍ତାବଟା ମନ୍ଦ ନୁହଁ। ଆରେ ଶୁଣ ଶୁଣ, ଆମେ ଚାହୁଁଥିଲେ କ'ଣ, ରୂପମ ଆଉ ତାରିଣୀ ଉଭୟ ଭଲ ଭାବେ ସମୟ ବିତେଇବେ। ଆରେ ଆମେ କୁଆଡ଼ୁ ବୁଲିବାକୁ ଚାଲିଗଲେ ସେମାନେ ଏଥିରେ ପରସ୍ପର ଭଲ ଭାବେ ସମୟ ବିତେଇବେ ନା, ଏଇ ବାହାନାରେ ଆମର ବି ଗୋଟେ ଫ୍ୟାମିଲି ଟ୍ରିପ୍ ହେଇଯିବା, ତା ଛଡ଼ା ବହୁତ ଦିନ ହେଲା ଆମେ କୁଆଡ଼େ ବି ବୁଲିବାକୁ ଯାଇନି। କ'ଣ ବାବା ରୂପମ, ଏବେ ଚଳିବ ତ? ହଁ, ତାମାନେ ଏମାନେ ଏବେ ପୁଣି ଥରେ ଛୁଆ ପାଇଁ ଯୋଜନା କଲେଣି। ମୁଁ ବି ଦେଖିବି ଏମାନେ ଏସବୁ କେମିତି କରିବେ, ମୁଁ ଏମିତି ହବାକୁ ଦେବିନି। ଓହୋ ତନୁଜା, ତମେ ବୁଝୁନ କ'ଣ ପାଇଁ, ଦେଖ ଘର ଲୋକ ସମସ୍ତେ ମିଶିକି ପ୍ଲାନ୍ କରିସାରିଛନ୍ତି ଯିବା ପାଇଁ, ତମେ ଏମିତି ହଠାତ୍ ମୁହଁ ଫୁଲେଇକି ବସନି କି କିଛି ଡ୍ରାମା କରନି ପ୍ଲିଜ। ମୁଁ ଡ୍ରାମା କରୁନି, ତମକୁ ସଫା ସଫା କହିଦଉଛି, ନା ମୁଁ ଯିବି ନା ତମେ ଯିବ, ଆମ ଦୁଇ ଜଣଙ୍କ ଭିତରୁ କେହି ବି ଘର ଲୋକଙ୍କ ସାଙ୍ଗରେ ଯିବାନି, କାରଣ ଆମେ ଯଦି ବୁଲିବାକୁ ଯିବା ନିହାର ପଢ଼ାପଢ଼ି ଡିଷ୍ଟର୍ବ ହବ, ତମର ଡ୍ୟୁଟି। ଆଚ୍ଛା ମୋତେ ଗୋଟେ କଥା କହିଲ, ମୁଁ ଯେତେବେଳେ ତମକୁ ବୁଲିଯିବା କଥା କହେ, ତମେ ତ ସାଙ୍ଗେ ସାଙ୍ଗେ ଡ୍ୟୁଟି କଥା ମୋତେ ମନେ ପକେଇ ଦିଅ, କାଇଁ ଆଜି ତ ଡ୍ୟୁଟି କଥା କହୁନ। ଓହୋ, ତମକୁ ମୋ ପାଇଁ ଛୁଟି ମିଳେନି କିନ୍ତୁ ତମ ଘର ଲୋକଙ୍କ ପାଇଁ ବଢ଼ିଆ ଛୁଟି ମିଳିଗଲା ନାଇଁ। ଓହୋ ତନୁଜା, ତମେ ଅଯଥା କଥାକୁ ବଡ଼ କରୁଛ, ଆରେ ଘର ଲୋକଙ୍କ ସହିତ ଯାଇ ଟିକେ ବୁଲି ଆସିଲେ କ୍ଷତି କ'ଣ? କ୍ଷତି କିଛି ନାହିଁ, ଲାଭ ବି କିଛି ନାହିଁ। ଏ ଯାହା ସବୁ ବି ହେଉଛି ସେ ତାରିଣୀ ଆଉ ଭାଇଙ୍କ ଖୁସି ପାଇଁ ହେଉଛି, ତାଙ୍କ ପିଲା ଛୁଆ ପାଇଁ ହେଉଛି, କାଇଁ ଆମ ଖୁସି ପାଇଁ ତ ଏ ଘରେ କିଛି ବି ହେଉନି। ଆମ ମନ ନାହିଁ କି ଆମ ଖୁସି ବୋଲି କିଛି ନାହିଁ,
ଦେଖ ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ ଘର ଲୋକଙ୍କ ସହିତ ଯିବିନି। ହଁ, ତମେ ଯଦି ମୋତେ କୁଆଡ଼େ ବୁଲେଇ ନେବା କଥା କହିଥାନ୍ତ, ତାହେଲେ ମୁଁ ତମ ଖୁସି ପାଇଁ, ମୋ ଖୁସି ପାଇଁ ନିଶ୍ଚୟ ଯାଇଥାନ୍ତି, କେବେ ବି ମନା କରିନଥାନ୍ତି। ଏକ୍ଚୁଆଲି ତନୁଜା, ତମର ପ୍ରୋବ୍ଲେମଟା ମୋତେ କ'ଣ କହିବ ଟିକେ? ସବୁ କଥାରେ ତମର କ'ଣ ଅସୁବିଧା ହେଉଛି? ହଁ, ବୁଝିଲ, ମୁଁ ତମ ସ୍ତ୍ରୀ, ତମର ନିଜର ଗୋଟେ ପରିବାର ଅଛି। କେବେ ନିଜ ପରିବାର ବିଷୟରେ ଚିନ୍ତା କରୁଛ? ନା, ତମକୁ ତ ଖାଲି ଅନ୍ୟମାନଙ୍କ ଖୁସିର ଚିନ୍ତା, ତେଣିକି ନିଜ ପିଲା ଛୁଆ ଭାସି ଯାଆନ୍ତୁ, କିଏ ପଚାରେ? ଦେଖ ତନୁଜା, ମୁଁ ତମ ସହିତ ଅଯଥାରେ ଯୁକ୍ତି କରିବା ପାଇଁ ଚାହେଁନି। ଘର ଲୋକ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା ଫାଇନାଲ। ତମେ ସମସ୍ତଙ୍କ ସହିତ ଯିବ ମାନେ ଯିବ। ମୁଁ ଏ ବିଷୟରେ ଫର୍ଦର ବି ଆଲୋଚନା କରିବା ପାଇଁ ଚାହେଁନି। ଓକେ, Dollar Big Boss presents Tara Tarini।